ପୋଟଳ ପୋଟଳର ନାଁ ଶୁଣିଲେ ହିଁ ସମସ୍ତଙ୍କ ମନରେ ଆସେ ବାଦାମ ଦିଆ ଗୋଟେ ମସ୍ତ ଗରମା ଗରମ ପୋଟଳ ଆଳୁର ରସା। ତ ସେମିତି ଭାବେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କାଜୁ ଦିଆ ପୋଟଳ ଆଳୁର ଗୋଟେ ମସ୍ତ ବାଲା ରେସିପି। ତ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱର୍ଣ୍ଣସ୍ କିଚେନ୍। ଚ୍ୟାନେଲ୍ରେ ନ୍ୟୁ ଥିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ ମୁଁ କିଛି କଷି ପୋଟଳ ନେଇଯାଇଛି। ଏବେ ଆମେ ତା'ର ଦୁଇପଟ ସାଇଡ଼୍ର ମୁଣ୍ଡିକୁ କାଟି ନେବା। କାଟି ସାରିଲା ପରେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଆପଣ ପୋଟଳର ଉପରେ ଥିବା ଚୋପାକୁ ଛଡ଼େଇ ନେବେ। ପୋଟଳର ଏହି ଚୋପାକୁ ଛଡ଼େଇ ସାରିଲା ପରେ ପୋଟଳ ଆମର ଶୀଘ୍ର ମଉଳି ଯାଇଥାଏ ଆଉ ସିଝି ବି ଯାଇଥାଏ, ସେ ବି ପୁଣି କମ୍ ସମୟରେ। ଦେଖିପାରୁଥିବେ କେମିତି ପୋଟଳର ଚୋପାକୁ ଛଡ଼େଇ ସାରିଲା ପରେ ପୋଟଳ ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ମୁଁ ଆଉ ଗୋଟେ ପୋଟଳକୁ ମଧ୍ୟ ଆପଣଙ୍କୁ ଚୋପା ଛଡ଼େଇକି ଦେଖାଇ ନେଉଛି। ଏମିତି ଭାବେ ସବୁତକ ପୋଟଳରୁ ଆପଣ ଚୋପା ଛଡ଼େଇ ନେବେ, ଯାହାଦ୍ୱାରା ପୋଟଳ ଖାଇବା ପାଇଁ ମଧ୍ୟ ପାଟିକି ବହୁତ ସୁଆଦିଆ ଲାଗିବ। ଏହି ରେସିପିକୁ ଆମେ ବିନା ମଗଜ ବିନା ପୋସ୍ତରେ ତିଆରି କରିବା। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିନାବାଦାମ ଆଉ କାଜୁ ବାଦାମ। ତ ଏଇଠି ଦେଖନ୍ତୁ ଏମିତି ସବୁତକ ପୋଟଳରୁ ଚୋପା ଛଡ଼େଇ ନେଲା ପରେ ଆମେ ଏବେ ତାକୁ ଭଲ ଭାବରେ କାଟି ନେବା। କେମିତି କାଟିବା ଟିକେ ଏଇଠି କେୟାରଫୁଲି ଦେଖନ୍ତୁ। ପୋଟଳକୁ ମଝିରୁ ଧରି ଟିକେ ତେଢ଼ଛେଇକି କାଟିବା, ଯାହାଦ୍ୱାରା ଇଏ ଆଖିକି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇଠି ଦେଖୁଥିବେ ଏମିତି ଟିକେ ପୋଟଳକୁ ତେଢ଼ଛେଇକି କାଟିବେ। ମୁଁ ଏଠି ଆଉ ଗୋଟେ ପୋଟଳକୁ ମଧ୍ୟ ଆପଣଙ୍କୁ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ ଟିକେ ପୋଟଳକୁ ତେଢ଼ଛେଇକି କାଟିବେ, ଯାହାଦ୍ୱାରା ପୋଟଳ ତରକାରୀରେ ବହୁତ ହି ସୁନ୍ଦର ଦେଖାଯିବ। ତାପରେ ଏଠି ସବୁତକ ପୋଟଳ ମୁଁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ମୁଁ କାଟି ନେଇଛି। ଆପଣଙ୍କୁ ଆଳୁ ପସନ୍ଦ ଥିଲେ ପକାଇବେ, ନହେଲେ ପକାଇବେ ନାହିଁ। ତାପରେ ଏଠି ନେଇଛି ଏହି ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ କାଜୁ ଆଉ ଚିନାବାଦାମ। ୟାକୁ ପାଣିରେ ଭଲ ଭାବରେ ଭିଜେଇ ନେବେ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏପଟେ ଗ୍ୟାସ୍ରେ ଏକ ପ୍ୟାନ୍ ବସାଇ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପୋଟଳକୁ ସେଥିରେ ସବୁତକ ଆଡ଼୍ କରିଦେବା। ପୋଟଳ ଆଳୁକୁ ଆଡ଼୍ କରି ସେଥିରେ ଦେବା ଆବଶ୍ୟକ ଅନୁସାରେ କିଛି ଲୁଣ ଆଉ କିଛି ହଳଦୀ ଦେଇ ପୋଟଳକୁ ଭଲ ଭାବରେ ଏପଟ ସେପଟ କରି ଭାଜିବେ। ପୋଟଳକୁ ଯେତେ କ୍ରିସ୍ପି କରି ଭାଜିବେ ପୋଟଳ ତରକାରୀରେ ସେତେ ସୁଆଦିଆ ଲାଗିବ। ଏହି ତରକାରୀ ଆପଣମାନଙ୍କୁ ଏତେ ସୁନ୍ଦର ଲାଗିବ ଯେ ଆପଣମାନେ ବାରମ୍ବାର କିମ୍ବା ସପ୍ତାହକୁ 2ରୁ 3 ଥର ନିହାତି କରି ଖାଇବେ। ଯେହେତୁ ଏଇଟା ପୋଟଳର ସିଜିନ୍, ଆପଣମାନେ ପ୍ରାୟତଃ ରୁଟି ସହ କିମ୍ବା ଭାତ ସହ ପୋଟଳର ଏହି ଆଇଟମ୍କୁ ନିହାତି ଭାବେ ଟ୍ରାଏ କରିପାରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ ପୋଟଳର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୋଟଳକୁ ପ୍ରାୟ 5 ମିନିଟ୍ ଭାଜିଲା ପରେ ଆମେ ତାକୁ କଭର୍ କରିନେବା। କଭର୍ରୁ ପ୍ରାୟତଃ 10ରୁ 15 ମିନିଟ୍ ତାକୁ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ ପୋଟଳ ଆଉ ଆଳୁର ଭଜା ଆମର ବର୍ତ୍ତମାନ ରେଡ଼ି ହୋଇଯାଇଛି। ପୁରା ରେଡ଼୍ ଦେଖାଯାଉଛି। ଏମିତି ହିଁ ଚାରିପାଖ ରେଡ଼୍ କରି ଭାଜିବେ, ବହୁତ ହି ଭଲ ଲାଗିବ ତରକାରୀ। ତାପରେ ଏପଟେ ସେହି ପ୍ୟାନ୍ରେ ଆଉ କିଛି ତେଲ ଦେଇଦେବା। ତେଲ ଦେଇ ସେଥିରେ ଆମେ ଏହିସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଭାଜି ନେବା। ଯେମିତିକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଶୁଖିଲା ଲଙ୍କା, କିଛି ରସୁଣ, କିଛି ଅଦା, କାଜୁ ଆଉ କିଛି ଚିନାବାଦାମ। କାଜୁ ଆଉ ଚିନାବାଦାମକୁ ମୁଁ ଆଗରୁ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା ସେ ଟିକେ ନରମି ଯାଇଛି। ଏବେ ୟାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ 5 ମିନିଟ୍ ପାଇଁ ଆମେ ୟାକୁ କଭର୍ କରିନେବା। 5 ମିନିଟ୍ ପରେ ଦେଖିପାରୁଥିବେ ଏହା ଆମର ଭଲ ଭାବରେ ସିଝି ଆସିଲାଣି। ୟାକୁ ଏବେ ଆମେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବା। ଏହିସବୁ ମସଲାରେ ହିଁ ତରକାରୀ ବେଶୀ ଟେଷ୍ଟ ଲାଗିବ। ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି ତାହେଲେ ପିଆଜ ଆଉ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ତ ମସଲା ଗୁଡ଼ିକୁ ଆମେ ଏପଟେ ସାଇଡ଼୍ କରିନେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ସେହି ପ୍ୟାନ୍ରେ ଆଉ କିଛି ରିଫାଇନ୍ ତେଲ ଆଡ଼୍ କରି ତେଲ ଗରମ ହେଲା ପରେ ସେଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଏଠି ଭଲ ଭାବରେ ରେଡ଼୍ ବ୍ରାଉନ୍ ହେଲା ଯାଏ ଆମେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, ଯେମିତିକି ଟମାଟୋ, ଅଦା, କାଜୁ, ଚିନାବାଦାମ, ରସୁଣର ପେଷ୍ଟକୁ ଏବେ ଆମେ ସେଥିରେ ଆଡ଼୍ କରିନେବା। ପାଣି ଜମା ବି ଦେବେ ନାହିଁ, ଖାଲି ସେମିତି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିବେ ଓ ସେହି ଗ୍ରାଇଣ୍ଡିଙ୍ଗ ମସଲାକୁ ଏବେ ଆମେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଭଲ ଭାବରେ ଭାଜିବା, ଯେମିତିକି ଅଦା ରସୁଣର ସ୍ମେଲ୍ ଆଉ ବାଦାମ ସବୁର ସ୍ମେଲ୍ ସେଥିରୁ ଯେମିତି ଚାଲିଯିବ।
ଏଠି ଦେଖନ୍ତୁ ଭଲ ଭାବରେ ଭାଜି ସାରିଲା ପରେ ବାଦାମ ଓ ମସଲାରୁ ଏବେ ତେଲ ବାହାରି ଆସିଲାଣି। ଏଇଠି ହିଁ ଭଜା ଆମର ଭଲସେ ହେଇଯାଇଛି। ସେଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ, କିଛି ତିଖା ଲାଲ ଚିଲି ପାଉଡ଼ର। ଯଦି ଆପଣଙ୍କୁ ରାଗ ଦରକାର ଥିବ ତାହେଲେ ଆପଣ ରାଗ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ସବୁତକ ଇନଗ୍ରିଡ଼ିଏଣ୍ଟ ଦେଇ ସାରିଲା ପରେ ଆମେ ସେଥିରେ ଆଉ କିଛି କରି ପାଉଡ଼ର ମଧ୍ୟ ଆଡ଼୍ କରିନେବା। ତାପରେ ତାକୁ ମସଲା ସହ ଭଲ ଭାବରେ କଷି ନେବା। ଜମା ବି ପାଣି ଆଡ଼୍ କରିବେ ନାହିଁ, ସେମିତି ହିଁ ତାକୁ ଭଲ ଭାବରେ କଷିବେ। ମସଲା ଯେତେ କଷିବେ ତରକାରୀ ସେତେ ସୁଆଦିଆ ଲାଗିବ। ଆପଣ ଏହାକୁ ଚାହିଁଲେ ସୋରିଷ ତେଲରେ ମଧ୍ୟ ରାନ୍ଧିପାରିବେ, କିନ୍ତୁ ରିଫାଇନ୍ ତେଲରେ ବେଶୀ ସୁଆଦିଆ ଲାଗିବ। ମସଲା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ତ ମସଲା ନ ହେଲା ଯେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ମସଲାଟିକୁ କଷି ଚାଲିଥିବେ ଯେଯାଏଁ ମସଲା ଆମର ନ ହେଇଛି। ଏମିତି ଅଳ୍ପ 5 ମିନିଟ୍ ମସଲା କଷି ସାରିଲା ପରେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଏଠି ଦେଖନ୍ତୁ 5 ମିନିଟ୍ ପରେ କଭର୍ରୁ କାଢ଼ି ସାରିଲା ପରେ ମସଲା ଆମର ଅଲମୋଷ୍ଟ ହେଇସାରିଛି। ଜମା ବି ପାଣି ଆଡ଼୍ କରିବେ ନାହିଁ, ଏମିତି ହିଁ ଶୁଖିଲା ମସଲାକୁ କଷିବେ। ଏଠି ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇସାରିଛି। ଏହି ମସଲାକୁ ଟିକେ ଅଧିକା ସମୟ କଷିବେ, ଯାହାଦ୍ୱାରା ତରକାରୀ ବେଶୀ ସୁଆଦିଆ ଲାଗିବ। ଯେକୌଣସି ବି ତରକାରୀ ରାନ୍ଧୁଛନ୍ତି ମସଲାକୁ ଟିକେ ଅଧିକା ସମୟ କଷିବେ, ତାପରେ ଦେଖିବେ ତରକାରୀ କେତେ ସ୍ୱାଦିଷ୍ଟ ଲାଗୁଛି। ଏଇଠି ମସଲା ଆମର 10 ମିନିଟ୍ ପରେ ଭଲ ଭାବରେ ହେଇସାରିଛି। ସେଥିରେ ଆମେ ଭାଜି ରଖିଥିବା ପୋଟଳ ଆଳୁକୁ ଆଡ଼୍ କରିନେବା। ଆଡ଼୍ କରି ମସଲା ସହ ତାକୁ ଭଲ ଭାବରେ କଷିବା, ଯେମିତି ପୋଟଳ ଆଳୁ ଭଲ ଭାବରେ ମସଲା ସହ ମିଶିପାରିବ। ତାକୁ ଏପଟ ସେପଟ କରି ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ରେ ରଖିବା। ଭଲ ଭାବରେ ତାକୁ କଷି 5 ମିନିଟ୍ ପାଇଁ କଭର୍ କରିନେବା। ଏଇଠି ଦେଖନ୍ତୁ 5 ମିନିଟ୍ ପରେ ପୋଟଳ ଆଳୁରୁ ତେଲ ବାହାରି ସାରିଲାଣି। ଏଇଠି ଆମର ପୋଟଳ ଆଳୁର କଷା ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଏମିତି କଷା ହିଁ ଖାଇପାରିବେ, ନହେଲେ ଝୋଳ କରି ମଧ୍ୟ ଖାଇପାରିବେ। ଦେଖିପାରୁଥିବେ ତରକାରୀ କେତେ ସ୍ୱାଦିଷ୍ଟ ଦେଖାଯାଉଛି। ଏହି ରେସିପିକୁ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରେ ଆପଣମାନଙ୍କୁ ରେସିପି ବହୁତ ହିଁ ଭଲ ଲାଗିଥିବ। ତ ପୋଟଳ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଜମା ବି ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଅନୁସାରେ ଆପଣ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରି ତାକୁ ଭଲ ଭାବରେ ପୋଟଳ ସହ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା। କଭର୍ରୁ କାଢ଼ି ସାରିଲା ପରେ ଦେଖିବେ ତରକାରୀ ଆମର କେତେ ଟେମ୍ପଟିଂ ଦେଖାଯାଉଥିବ। ଏଇଠି ଦେଖନ୍ତୁ 5 ମିନିଟ୍ ପରେ କଭର୍ କାଢ଼ି ନେଇଛି ମୁଁ। ଦେଖିପାରୁଥିବେ ତରକାରୀ ଆମର ବହୁତ ଭଲ ଭାବରେ ଫୁଟି ସାରିଲାଣି। ଏମିତି ତରକାରୀକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଯେହେତୁ କାଜୁ ବାଦାମ ପଡ଼ିଛି ତରକାରୀ ବହୁତ ହି ସୁଆଦିଆ ଲାଗିବ। ଭୋଜି ଷ୍ଟାଇଲରେ ଯଦି ଆପଣ ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ସବୁତକ ଟିପ୍ସ ଫଲୋ କରିବେ। ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଆପଣ ସବୁ ଟିପ୍ସ ଶିଖିପାରିବେ ଓ ତରକାରୀ ମଧ୍ୟ ଭଲ ଭାବରେ ରାନ୍ଧିପାରିବେ। ଏଠି ଦେଖନ୍ତୁ ତରକାରୀ ଆମର ଭଲ ଭାବରେ ଫୁଟି ସାରିଲା ପରେ ଅଲମୋଷ୍ଟ ହେଇ ଆସିଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରିନେବା। ଘର ତିଆରି ଗରମ ମସଲା ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ବେଶୀ ଟେଷ୍ଟ ଲାଗିବ। ମୋର ସବୁ ଭିଡ଼ିଓରେ ମୁଁ କହିଛି ଘର ତିଆରି ଗରମ ମସଲା ହିଁ ତରକାରୀ ବେଶୀ ଟେଷ୍ଟ ଆଣିଥାଏ। ତ ଗରମ ମସଲା ଆଡ଼୍ କରି ମୁଁ ଏବେ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ଏଇଠି ଦେଖ ରେଡ଼ି ହେଇଯାଇଛି ଆମର ଗରମା ଗରମ ପୋଟଳ ଆଳୁର ରସା।